ରାଜ୍ୟରୁ ଗାଁ ରାସ୍ତା ନିର୍ମାଣ କଲେ, ଲୋକଙ୍କ ସହ ମିଶି କାମ କରିଲେ, ଚର୍ଚ୍ଚାରେ ସରପଞ୍ଚ। ଏମିତି କିଛି କାମ କରି ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଏବେ ଚର୍ଚ୍ଚାରେ। ନିଜ ପଞ୍ଚାୟତରେ ଥିବା କୋଟିସିରା ଗ୍ରାମର ମଙ୍ଗଳା ଗାଁ ରାସ୍ତା ନିର୍ମାଣ କରିଛନ୍ତି। ଯେଉଁ ଗାଁରେ 30 ପରିବାର ବାସ କରୁଥିବା ବେଳେ ଜନସଂଖ୍ୟା 200ରୁ ଅଧିକ। ବହୁଦିନ ଧରି ରାସ୍ତା ନଥିବା ବେଳେ ଏହି ଗ୍ରାମରେ ରାସ୍ତା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ନିଜ ପକେଟ୍ ଖର୍ଚ୍ଚରୁ 35,000 ଖର୍ଚ୍ଚ କରି ଗାଁ ଦାଣ୍ଡରେ ରାସ୍ତା ନିର୍ମାଣ କରିଛନ୍ତି, ଆଉ ନିଜେ ମଧ୍ୟ ଗାଁ ଲୋକଙ୍କ ସହ ରହି ରାସ୍ତା ନିର୍ମାଣ କରିଥିଲେ। ଏମିତିକି ଗାଁ ଲୋକଙ୍କ ସହ ମିଶି ମାଟି ଓ ଗୋଡ଼ି ମୁଣ୍ଡାଇଥିଲେ। ଆଗରୁ ଲୋକମାନେ କାଦୁଅରେ ଚାଲୁଥିଲେ, ଖରାଦିନେ ବି ସାଇକେଲଟେ ବାହାର କରିପାରୁନଥିଲେ, ବର୍ଷା ଦିନ କଥା ପଚାରିକି। ମୁଁ ଚିନ୍ତା କଲି ଯେ ଲୋକ ମୋ ଯେହେତୁ ମୋତେ ଭୋଟ ଦେଇ ଜିତେଇଛନ୍ତି, ମୁଁ ତାଙ୍କ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟ କରିବାକୁ ଯାଇ ମୁଁ ମୋର ଦରମା ପଇସାକୁ ଏଠି ମହରମାଣି ଏ ସାହି ଲୋକଙ୍କ ସହାୟତା ତଥା ଆମ ଦଳର ସମସ୍ତ ଆଗଧାଡ଼ିର କର୍ମୀମାନଙ୍କର ସହଯୋଗରେ ଏଠି ଆମେ ମୁଣ୍ଡେଇକିରି ମହରମ ସ୍ପ୍ରେଡ଼ିଂ କରିଛୁ। ସରକାରୀ ଜାଗା ନୁହେଁ, ବେସରକାରୀ ଜାଗା, ପ୍ରାଇଭେଟ୍ ଲ୍ୟାଣ୍ଡରେ ତ ସରକାରୀ କାମ ହୋଇପାରେନି, ବିଲ୍ ହେବନି, ତେଣୁ ସେଥିପାଇଁ କୌଣସି ସରକାରୀ ସହାୟତା ଆସିନି। ପଞ୍ଚାୟତ ନିର୍ବାଚନ ସମୟରେ ଏହି ଗାଁରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ସରପଞ୍ଚ ହେଲେ ଆପଣଙ୍କ ଗାଁକୁ ରାସ୍ତା କରିବି, ଆଉ ପଞ୍ଚାୟତ ନିର୍ବାଚନରେ ବିଜୟୀ ହେଲେ ଆଉ ପ୍ରତିଶ୍ରୁତି ପୂରଣ କଲେ। ଆଗରୁ ଆମେ ବହୁତ ହଇରାଣ, କାଦୁଅରେ ପ୍ରାୟ ଯାଉଁ ବହୁତ ବାଟ, ମାନେ ସଡ଼କ ବାଦ ଗୋଟେ ମନେ ହେଲା ସଡ଼କ ଆଡ଼େ ବୁଲିବାକୁ ଯିବା ପାଇଁ, ମାନେ କାଦୁଅରେ ଆମେ ଯାଇପାରୁନଥିଲୁ। ଯେଉଁ ପିଲାମାନେ ପାଠ ପଢ଼ିବାକୁ ଯାଉଥିଲେ ବହୁତ ହଇରାଣ ଅବସ୍ଥା ହେଉଥିଲେ, ବାଟରେ ବି ସେମାନେ ଖସିକି ପଡ଼ିକି ଫେରିକି ଆସିବେ, କ ନା ମୁଁ ଯାଇ ଯିମି ନାହିଁ, ମୋ ସାର୍ଟ ସ୍କୁଲ ମାନେ ସ୍କୁଲଟା ସାର୍ଟ କାଦୁଅ ହେଇଗଲାଣି। ମୁଁ ଆଉ ବହୁତ ମନ ଦୁଃଖରେ ସେମାନେ ଘରକୁ ଫେରୁଥିଲେ। ଦୁଇ ଦିନ ପର୍ଯ୍ୟନ୍ତ ବି ରାସ୍ତା ବର୍ଷା ହେଲେ 2-3 ଦିନ ପର୍ଯ୍ୟନ୍ତ ରାସ୍ତା ଶୁଖୁନଥିଲା, ପିଲାମାନେ ଅନୁପସ୍ଥିତି କ୍ଲାସ୍ରେ ରହୁଥିଲେ। ଆମର ସରପଞ୍ଚ ମହୋଦୟ ଯିଏକି ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ, ସେ ଏଠି ତାଙ୍କ ନିଜସ୍ୱ ବେତନ 1 ବର୍ଷର ବେତନର ଯେଉଁ ପଇସା ତାଙ୍କୁ ମିଳିଥିଲା, ସେ ନିଜେ ନିଜର ଖର୍ଚ୍ଚ ନ କରି ଏ ଯେଉଁ ସାହିବାଲାଙ୍କର ଯେଉଁ ଆମ ହରିଜନ ସାହିର ଯେଉଁ ସମସ୍ୟାକୁ ସେ ସମାଧାନ କରିଛନ୍ତି। ଦୀର୍ଘ 40 ବର୍ଷ ଧରି ଏ ଯେଉଁ ରାସ୍ତା କାମ ହୋଇପାରୁନଥିଲା, କାରଣ ଏଠି ସରକାରୀ ଅନୁଦାନ କିଛି ମିଳୁନଥିଲା, କାରଣ ଏ ପ୍ରାଇଭେଟ୍ ପ୍ରପର୍ଟି ପାଇଁ ଏମାନେ ବହୁତ ଅନୁନୟ ବିନୟ କଲା ପରେ ବି ବ୍ଲକ୍ କିମ୍ବା ତହସିଲଦାର କଲେକ୍ଟରକୁ କହିଲା ପରେ ବି ସେମାନେ କହିଲେ ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ତେଣୁକରି ଆମେ କୌଣସି ଗଭର୍ଣ୍ଣମେଣ୍ଟ ଅନୁଦାନ ଦେଇପାରିବୁ ନାହୁଁ। ତେଣୁ ସେମାନେ ଆମ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେମାନଙ୍କୁ ଅନୁରୋଧ କରିଥିଲେ କି ଏଇ ରାସ୍ତା ଖଣ୍ଡ କେମିତି ଆମର ସୁବିଧା ହୋଇପାରିବ। ସେ ତାଙ୍କ ନିଜସ୍ୱ କଲେ ଠିକ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଅନୁଦାନ ନ ଦେଇପାରିବ ତାହେଲେ ମୁଁ ନିଜସ୍ୱ ଦରମା ପଇସାରୁ ମୁଁ ମହରମ ଏବଂ ନାଲି ଗୋଡ଼ି କାଲି ସେ ବିଛେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସରପଞ୍ଚଙ୍କ କାମକୁ ନେଇ ସାହିର ଲୋକମାନେ ବେଶ୍ ଖୁସି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।